ଏକ ତରଫା ପ୍ରେମର କରୁଣ ପରିଣତି। ଭଉଣୀ ରାଜି ନ ହେବାରୁ ଭାଇକୁ ମାରିଲା ପ୍ରେମିକ। ତିନି ଅଭିଯୁକ୍ତ ଗିରଫ। ବାପାଙ୍କୁ ହତ୍ୟା କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଭଉଣୀର ମଙ୍ଗନ ଦିନ ଭାଇକୁ ହତ୍ୟା ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିପାଟଣା ପୋଲିସ। ଖୋଲିଲା ଆଶିଷ ଓଝା ଓରଫ ବବୁଲ ହତ୍ୟା ଗୁମର। ପୋଲିସ ଆଗରେ ସବୁ ସତ ଉଗାଡ଼ିଛନ୍ତି ତିନି ଅଭିଯୁକ୍ତ। ହତ୍ୟା ପାଇଁ ପୂର୍ବରୁ ହୋଇଥିଲା ଯୋଜନା। ବବୁଲ ଭଉଣୀ ପୂଜା ପ୍ରିୟଦର୍ଶିନୀକୁ ଏକ ତରଫା ଭଲ ପାଉଥିଲା ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଦାସ ଓରଫ ରାଜା। ବୟସ ମାତ୍ର ଚବିଶ ବର୍ଷ। ଛଅ ବର୍ଷ ହେବ ସେ ତାଙ୍କୁ ଭଲ ପାଇ ଆସୁଥିଲେ, କିନ୍ତୁ ହଠାତ୍ ପୂଜାର ବାହାଘର ଠିକ୍ ହେବା ଖବର ଶୁଣି ବିଚଳିତ ହୋଇ ଉଠିଥିଲା ରାଜା ଏବଂ ରଚିଥିଲା ହତ୍ୟାକାଣ୍ଡର ଯୋଜନା। ମଙ୍ଗନ ଦିନ ଅର୍ଥାତ୍ ବୁଧବାର ଦିନ ଦୁଇ ସାଥୀଙ୍କ ସହ ବବୁଲକୁ ଫୋନ୍ କରି ମଦ ପିଇବାକୁ ଡାକିଥିଲେ। ମଦ ପିଇ ଫେରିବା ସମୟରେ ବବୁଲଙ୍କ ପଛପଟ ବେକକୁ ଆଘାତ କରିଥିଲେ ଦୁର୍ବୃତ୍ତ। ବବୁଲକୁ ରାସ୍ତାରୁ ହଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ତିନି ଅଭିଯୁକ୍ତ। ଯିଏକି ମୋ ଧର୍ମ ଭାଇ ରାଜ, ସେ ମୋ ଭାଇ, ତାକୁ ସେମାନେ ଡାକିଲେ, କହିଲେ ନା ନଣ୍ଡୁ ବହୁତ ମାନେ ଆମ ଟାଇଟେଲକୁ ନେଇ ବହୁତ କଥା କହୁଛି, ତା ମଦ ପିଇ ଏବେ ନଇଠେଇ ଗଲାବେଳକୁ ଆମେ ମଦ ପିଇକି ସେ ନଣ୍ଡୁ ସବୁତକ ମଦ ପିଇଦେଲା। ମଦ ସବୁତକ ପିଇ ଦେଇକି ଆସିଲା ବେଳକୁ ସେଠି ସିପୁ ଭାଇ ରାଜେନ ଥିଲେ, ସେଠି ଲୁଚିକି ଥିଲେ। ତ ସିପୁ ଭାଇ ତା ବେକକୁ ଧରିକି ମାରିଲା। କିଛି ସମୟ ମଦ ପିଇ ସାରିଲା ପରେ ସିପୁ ମୋତେ କହିଲା, ଭାଇ ଆଉ ତମ ଫୋନ୍ଟା ଦିଅ। ମୋ ଫୋନ୍ ଲକ୍ କଲିକି ସେଠୁ ଏ ବବୁଲକୁ ଫୋନ୍ କଲା। ବବୁଲୁ କହିଲା, ଆଉ ତୁ ସେ ନଣ୍ଡୁକୁ ନେଇକି ଆ। ସେଠୁ ପିଇକି ଆମ ଢୋଲିଆ ବନ୍ଧ ପାଖରୁ ପିଇକି ସେ ରିଟର୍ନ କଲା ଭିତରେ ତାଙ୍କ ପଛ ଅଛି ଆମେ ଯାଇଛୁ। ସେ ପିଇକି ଆସିଲା ପରେ ସେ ସେ ମଦ କାଚ ବୋତଲ ଭାଙ୍ଗିକି ନେଇକି ଯାଇଥିଲା, ତା ପଛପଟୁ ଆଟାକ୍ କଲା। ମାସେ ଆଗରୁ ସିଏ ସାର୍ ମୋତେ ଫୋନ୍ କରନ୍ତି, କୁହନ୍ତି ଯେ ତୁ ଯେଉଁଦିନ ଆସିବୁ ପୁଅ ଯାହା ହେଲେ ଗୋଟେ ଯାହାକୁ ଗୋଟେ ମାରିଦେବ। ତାକୁ ଡାକିକି ନେଇକି ଆସିଲା ପରେ ସିଏ ସେଠୁ ଗଲେ ଟୋଟାଲ ଗଲେ ମଦ ପିଇବାକୁ, ଆମେ ଦୁଇ ଜଣ ଭାଇ ପଛରେ ଗଲୁ। ତାପରେ ପଛରେ ଗଲା ପରେ ମୁଁ ସାର୍ ପଛରୁ ଆଟାକ୍ କଲି ଆଉ। ଗଲା ପରେ ସାର୍ ସିଏ ମୋତେ ଯେତେବେଳେ ପଛରୁ ପେଲ ଦେଲା, ଇଏ ତାଙ୍କ ଗାମୁଛାରେ ଧରି ପକାଇଲେ ଆଉ, ବେପୁ ସାର୍ ଧରି ପକାଇଲେ ଯେମିତି ସିଏ ଆଉ ବଳ ପାଇଲାନି ତାର, ମୁଁ ସେଠୁ ତା ହାତକୁ ଧରି ପକାଇଲି ଆଉ। ବେପୁ ସାର୍ ତାକୁ ପାଣିରେ ନେଇକି ପକାଇଲା ପରେ ମୁଁ ବୁଡ଼େଇ ଦେଲୁ। ରାଜା ପୂର୍ବରୁ ବବୁଲ ପରିବାର ଲୋକଙ୍କ ମୁଣ୍ଡ ଗଡ଼ାଇବ ବୋଲି ମଧ୍ୟ ଧମକ ଦେଇଥିଲା। ଏଥିଲାଗି ସେ ବବୁଲର ବାପାଙ୍କୁ ମାରିବା ପାଇଁ ଯୋଜନା କରିଥିଲା, ହେଲେ ସୁଯୋଗ ପାଇନଥିଲା। ବୁଧବାର ମଙ୍ଗନ ଭୋଜିରେ ବବୁଲକୁ ଦେଖି ତାକୁ ରାସ୍ତାରୁ ହଟାଇବା ପାଇଁ ସ୍ଥିର କରିଥିଲା ରାଜା। ହତ୍ୟା ପରେ ରାଜା ରାକା ଓ ସିପୁ ଲୁଚିବା ପାଇଁ ଚେଷ୍ଟା କରିଥିଲେ ହେଁ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଆଜି ଡାକ୍ତରୀ ମାଇନା ପରେ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। 302 ଦଫାରେ ଗୋଟେ କେସ୍ କରାଯାଇଥିଲା, 183 ନମ୍ବର କେସ୍ ବାଲିପାଟଣା ଥାନାର। ଏଥିରେ ଆମେ ଇନଭେଷ୍ଟିଗେସନ୍ କରିକିରି ଯାହା ଉପନୀତ ହେଲୁ, ଯେଉଁ ସିଦ୍ଧାନ୍ତରେ ଉପନୀତ ହେଲୁ, ସେଥିରେ ତିନି ଜଣ ଆକ୍ୟୁଜ୍ଙ୍କର ଇନଭଲ୍ଭମେଣ୍ଟ ଏଥିରେ ଆସିଲା। ସେ ଆକ୍ୟୁଜ୍ ମାନେ ସେଇ ସିସିଲୋ ଗାଁର, ଜଣେ ହେଉଛି ରାଜା ଆଲିଆସ୍ ରାଜକିଶୋର ବେହେରା, ଜଣେ ହେଉଛି ସିପୁ ଆଲିଆସ୍ ଦୁର୍ଯ୍ୟୋଧନ ବେହେରା, ତିନି ନମ୍ବର ହେଉଛନ୍ତି ବବ୍ଲୁ ଆଲିଆସ୍ ରାକା ଆଲିଆସ୍ ରାକେଶ ସେଠୀ। ଏମାନେ ଏଇ ତିନି ଜଣ ସାରା ପ୍ଲାନ୍ କରିକିରି, ଗୋଟେ ପ୍ରି ପ୍ଲାନ୍ କରିକିରି ଏ ପିଲାକୁ ତାର ଘରୁ ଡାକିଛନ୍ତି, ତାପରେ ତାକୁ ମର୍ଡ଼ର କରିଛନ୍ତି। ଦଫା 302ରେ ଇନିସିଆଲି ଆମେ କେସ୍ କରିଥିଲୁ। ବର୍ତ୍ତମାନ ଏ ଘଟଣା ତଦନ୍ତ ପରେ 302, 364, 120B, 114 IPCରେ କେସ୍ ଟର୍ନ କରିଛି। ଏମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଅଭିଯୁକ୍ତ ସମସ୍ତେ ବାଲିଅନ୍ତା ସିସିଲୋ ଗାଁର ହୋଇଥିବା ବେଳେ ଏହି ଘଟଣାର ପର୍ଦ୍ଦାଫାସ ହେବା ପରେ ପୁରା ଅଞ୍ଚଳରେ ଭୟର ସ୍ଥିରଣ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।